ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି, କ୍ରିସ୍ପି, ହାଇଜେନିକ୍ ହାତ ତିଆରି ନମକିନ୍। ତେବେ ଚାଲନ୍ତୁ ଜାଣିବା ତାର ପ୍ରସ୍ତୁତି। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ଏହି ନମକିନ୍ ପାଇଁ ସାମଗ୍ରୀ ହେଲା ବିରି, ନଡ଼ିଆ କୋରା, ଭଜା ଚଣା ଆଉ ଅରୁଆ ଚାଉଳ। ଅରୁଆ ଚାଉଳକୁ ପ୍ରଥମେ 2-3 ଘଣ୍ଟା ପାଣିରେ ବତୁରେଇକି ରଖିବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବିରିକୁ ଭଲ ଭାବରେ ସଫା କରିଦେଇ, ପୋଛି ଦେଇ ଶୁଖା କପଡ଼ାରେ, ତ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ କରିବା। ତାର କଞ୍ଚା ବାସ୍ନାଟା ଚାଲିଗଲା ପରେ ତାକୁ ଥଣ୍ଡା କରି ଫାଇନ୍ ପାଉଡ଼ର କରିଦେବା। ଭଜା ଚଣାର ମଧ୍ୟ ଚୋପା ଛଡ଼େଇ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଯେଉଁ ଚାଉଳଟାକୁ ବତୁରେଇକି ରଖିଥିଲେ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ଜାଗାରେ ଭଜା ଚଣାର ପାଉଡ଼ର, ବିରି ପାଉଡ଼ର, ତାପରେ ଯେଉଁ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ତାକୁ ଦେଇଦେବା। ଜୁଆଣି ମଧ୍ୟ ଟିକେ ଦେଇଦେବା, ଲୁଣ ଦେଇଦେବା, ନଡ଼ିଆ କୋରା ଦେଇଦେବା, ଘିଅ ଆଉ ଜୁଆଣି ଦେଇଦେବା। ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଉଳ ବଟାଟାକୁ ବେଶୀ ପାଣିଆ କରିବେନି, କାହିଁକିନା ବେଶୀ ପାଣିଆ କରିଦେଲେ ଆମର ଗୁଳାଟା ବେଶୀ ନରମ ହେଇଯିବ, ଭଲ ହେବନି। ଏଇଭଳିଆ ଟାଣ ରହିବ। ଆଉ ତାକୁ ଏଇଭଳି ଭାବରେ ଚକଟିବେ, ଟିକେ ଟାଣ କରି ଚକଟିବେ, ତେବେ ଯାଇକି ନମକିନ୍ଟା ଭଲ ଭାବରେ ହେଇପାରିବ। ତାପରେ ଏଭଳି ଗୁଳା କରିଦେଇକି ହାତରେ ଏମିତି ଛିଡ଼େଇ ଛିଡ଼େଇକି ପକାଇବେ, ପତଳା ପତଳା କରିକି, ବେଶୀ ମୋଟା ରଖିବେନି। ଏଇଭଳି ଭାବରେ ମୁଁ ସବୁଯାକ କାଢ଼ିକି ଛିଡ଼େଇକି ରଖିଦେଇଛି। ତାପରେ ତେଲ ଗରମ କରିଦେବା। ତେଲ ଗରମ ହେଲା ପରେ ତାକୁ ପୁରା ଲୋ ଫ୍ଲେମ୍ରେ ରଖିବା। ତାପରେ ସବୁଯାକ ପକାଇଦେବା। ଛାଣିଲା ବେଳକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବେ, କାହିଁକିନା 10-15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଫ୍ରାଏ ହେବ, ତେବେ ଯାଇ ସେ କ୍ରିସ୍ପି ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ଯଦି ଫ୍ଲେମ୍ ଯଦି ଟିକେ ହାଇ ହେଇଯିବ ନା, ସେ କଳା ହେଇଯିବ ଆଉ ଟାଣ ହେଇଯିବ, ଭଲ ଲାଗିବନି। ତ ଏଇଭଳି ଭାବରେ ଆପଣମାନେ ତିଆରି କରିବେ। ଆକୁ କୁଆଡ଼େ ଯଦି ଆପଣ ଯାଉଛନ୍ତି ଟୁର୍ରେ, ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ଏଇଟା ତିଆରି କରିକି ଆପଣ ନେଇପାରିବେ। ବହୁତ ହି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ 15-20 ଦିନ, ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।